ଲାଞ୍ଚ ମାମଲାରେ ଛନ୍ଦି ହୋଇ ବହିଷ୍କୃତ ହେଲେ ବରିଷ୍ଠ ସହାୟକ ବି ଚନ୍ଦ୍ରଶେଖର ବେହେରା। ଗଜପତି ଜିଲ୍ଲା କାଶୀନଗର ବ୍ଲକ କାର୍ଯ୍ୟାଳୟ ଶିକ୍ଷା ବିଭାଗର ତତ୍କାଳୀନ କନିଷ୍ଠ ଆକାଉଣ୍ଟାଣ୍ଟ ତଥା ବର୍ତ୍ତମାନ କାର୍ଯ୍ୟରତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ସହାୟକ ବି ଚନ୍ଦ୍ରଶେଖର ବେହେରା ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇ ଚାକିରିରୁ ବହିଷ୍କୃତ ହୋଇଥିବାର ଜଣାପଡ଼ିଛି। ବ୍ରହ୍ମପୁରସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଲାଞ୍ଚ ଗ୍ରହଣ କାରବାରକୁ ନେଇ ମାମଲା ଚାଲୁ ରହିଥିଲା। ସେତେବେଳେ ଶ୍ରୀ ବେହେରା କାଶୀନଗର ବ୍ଲକ କାର୍ଯ୍ୟାଳୟ ଶିକ୍ଷା ବିଭାଗରେ ଜୁନିୟର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲାବେଳେ ଜଣେ ଶିକ୍ଷକଙ୍କ ପୂର୍ବ ବକେୟା ଏବଂ ବିଭିନ୍ନ ଏରିୟର ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ଗ୍ରହଣ କରିଥିବାର ଭିଜିଲାନ୍ସ ବିଭାଗରେ ମାମଲା ରୁଜୁ ହୋଇଥିଲା। ଏହି ଲାଞ୍ଚ କାରବାରର ମାମଲାର ଶୁଣାଣି କରି ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବ୍ରହ୍ମପୁରଙ୍କ ଦ୍ୱାରା ଅଭିଯୁକ୍ତ ଶ୍ରୀ ବେହେରାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିବାରୁ ତାଙ୍କୁ ଦୋଷୀ ଭାବେ ଦଣ୍ଡାଦେଶ ଦେଇଛନ୍ତି।